ରାଜ୍ୟରେ ଶିଳ୍ପ କ୍ଷେତ୍ର ପ୍ରାୟ ସୁପ୍ତ ଅବସ୍ଥାରେ, ନିଯୁକ୍ତି ଶୂନ, ଭିତ୍ତିଭୂମି ବିକାଶ ପାଇଁ କୌଣସି ଯୋଜନା ନଥିବା ବେଳେ କେଉଁ ଆଧାରରେ 2324 ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 8.5% ହେବ ବୋଲି କହିଛନ୍ତି? ମୁଣ୍ଡ ପିଛା ଆୟ ବୃଦ୍ଧି ପାଉଛି ବୋଲି କହୁଥିବା ବେଳେ ରାଜ୍ୟର ଦାରିଦ୍ର୍ୟ କାହିଁକି ହ୍ରାସ ପାଉନି? ଯଦି ମୁଣ୍ଡ ପିଛା ଆୟ ବଢ଼ୁଛି, ଦାରିଦ୍ର୍ୟ କାହିଁକି ହ୍ରାସ ପାଇଲା ନାହିଁ? 2019-20 ମଧ୍ୟରେ ଦେଶର ପ୍ରମୁଖ 10ଟି ରାଜ୍ୟ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ରାଜସ୍ଥାନ ସମସ୍ତ ରାଜ୍ୟ କରିଥିବା ପୁଞ୍ଜି ବ୍ୟୟର 77% ଖର୍ଚ୍ଚ କରିଥାନ୍ତି। 77% ଓଡ଼ିଶା ରାଜ୍ୟ ଏହି ତାଲିକାରେ ନାହିଁ। ଓଡ଼ିଶାରେ ଗତ 4 ବର୍ଷରେ ଲଗାତାର ଭାବେ ରାଜସ୍ୱ ବଳକା ବଜେଟ୍ ଆଣିବାରେ ଦେଶର ଏକମାତ୍ର ରାଜ୍ୟ, ତେଣୁ ଆଶା କରାଯାଉଥିଲା ଯେ ରାଜ୍ୟର ପୁଞ୍ଜି ବ୍ୟୟ ଦେଶର ପ୍ରମୁଖ ରାଜ୍ୟମାନଙ୍କ ସହିତ ସମକକ୍ଷ ହେବ। ସେ ଦୃଷ୍ଟିକୋଣରୁ ଏହି ବଜେଟ୍ ରାଜ୍ୟବାସୀଙ୍କୁ ନିରାଶ କରିଛି। ଆଉ ଗୋଟିଏ ବଡ଼ କଥା, ଓଡ଼ିଆ ଜାତିର ଅସ୍ମିତା ପ୍ରତୀକ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଚଳିତ ବଜେଟ୍ରେ 20,000 କୋଟି ବ୍ୟବଧାନ କରାଯାଇଛି, କିନ୍ତୁ ମୁଁ ମନେ ପକାଇବାକୁ ଚାହୁଁଛି 20 କୋଟି ବ୍ୟବରାଦ କରାଯାଇଛି, କିନ୍ତୁ 6 ବର୍ଷ ତଳେ ଏ ବିଶ୍ୱବିଦ୍ୟାଳୟର ଶୁଭ ସ୍ୱୟଂ ମୁଖ୍ୟମନ୍ତ୍ରୀ କରିଥିଲେ। ପ୍ରକଳ୍ପ ସ୍ଥାନରେ ଏଇ 6 ବର୍ଷ ଭିତରେ 6 ଖଣ୍ଡ ଇଟା ବି ପଡ଼ୁନି। ଇଏ ହେଉଛି ଆଙ୍କର ବାସ୍ତବତା। ଇଏ ମଧ୍ୟ ବ୍ୟୟ ବରାଦ ହେଇକି ରହିଯିବ, କୌଣସି କାର୍ଯ୍ୟକାରୀ ହେବନି। ମିଶନ ଶକ୍ତିରେ ମୋଟ 6 ଲକ୍ଷ ମହିଳା ଗୋଷ୍ଠୀ ଅଛନ୍ତି, କିନ୍ତୁ ତାଙ୍କୁ 69,000 କିଛି ରୋଜଗାର ପାଇଁ ସକ୍ଷମ ହୋଇଛନ୍ତି। 7 ଲକ୍ଷ ଭିତରୁ ମୋଟେ 69,000, ଅର୍ଥାତ୍ ଭାରତ ସରକାର ଏ ଯୋଜନା ପାଇଁ ସବୁ ପଇସା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ମିଶନ ଶକ୍ତିରେ ଲୋକଙ୍କୁ କାର୍ଯ୍ୟକ୍ଷମ କରାଇ ପାରୁନାହାନ୍ତି। ଶୀତଳ ଭଣ୍ଡାର ବିଷୟରେ ଭୟଙ୍କର ଅବସ୍ଥା। ବଜେଟ୍ରେ ଟଙ୍କାଟିଏ ବରାଦ ନାହିଁ, ଶୀତଳ ଭଣ୍ଡାର ନାହିଁ। ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍, ସବୁ ଫେଲ୍। କାହିଁକି ଓଡ଼ିଶାରେ ଏତେ ବଡ଼ ବେଳାଭୂମି, ନଦୀରେ ପୋଖରୀରେ ଥିବା ସତ୍ତ୍ୱେ ଆମେ କାହିଁକି ମାଛକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିଲେନି? ବିସ୍ତୀର୍ଣ୍ଣ ବେଳାଭୂମି, ନଦୀ ପୋଖରୀରେ ପରିପୂର୍ଣ୍ଣ, ମାଛରେ ମଧ୍ୟ ଆମେ ଆତ୍ମନିର୍ଭରଶୀଳ ହୋଇପାରିଲେନି। ବିଗତ ବର୍ଷରେ ରାଜ୍ୟ ଆବଶ୍ୟକ ବ୍ୟୟକୁ ଭରଣା କରିବା ପାଇଁ 24,599 କୋଟି ଟଙ୍କାର ଋଣ କରିଥିଲେ, ଯାହା ଚଳିତ ବର୍ଷ ବୃଦ୍ଧି ପାଇ 33,630 କୋଟି ଟଙ୍କା ଋଣ କରିବେ ବୋଲି କହିଛନ୍ତି। ରାଜ୍ୟର ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା ଥିଲାବେଳେ ରାଜ୍ୟ ସରକାର କରୁଥିବା ବହୁଳ ଋଣ ଓଡ଼ିଶାବାସୀଙ୍କୁ ଋଣଗ୍ରସ୍ତ କରିଚାଲିବ। ଇଏ ହେଉଛି ବାସ୍ତବ ଚିତ୍ର। ଲୋକଙ୍କୁ ଦବା ପରିବର୍ତ୍ତେ ଏଠି ଋଣରେ ଓଡ଼ିଶାବାସୀଙ୍କୁ ବୁଡ଼େଇ ଚାଲିଛନ୍ତି। ବଜେଟ୍ କୌଣସି ନୂତନତ୍ୱ ନାହିଁ, ମୁଁ ଆପଣଙ୍କୁ କହିଛି। ଯେଉଁ କେତେକ ନୂଆ ଯୋଜନା ସୃଷ୍ଟି କରାଯାଇଛି ତାହା କେନ୍ଦ୍ର ସରକାରଙ୍କ ଯୋଜନାର ହଡ଼ପ, ମାନେ କପି ପେଷ୍ଟ।